ଫୁଟବଲ ଫିଭର ଖଚାଖଚ ଦର୍ଶକଙ୍କ ଭିଡ଼ରେ ଢେଙ୍କାନାଳ ଷ୍ଟାଡିୟମ ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇର ବିଜୟ। ଐତିହାସିକ ସହର ଢେଙ୍କାନାଳର ଷ୍ଟାଡିୟମରେ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆୟୋଜିତ ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। ଏହି ଉଦ୍ଘାଟନ ସମାରୋହରେ ଯୋଗଦେବା ସହ ଟୁର୍ଣ୍ଣାମେଣ୍ଟର କପ୍କୁ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏହି ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳର ଯୁବଶକ୍ତିଙ୍କୁ ଫୁଟବଲ ଖେଳ ପ୍ରତି ପ୍ରେରିତ କରିବ। ଇଣ୍ଟରନେଟ୍ ଓ ଟିଭିରେ ଅଟକି ଯାଉଥିବା ପିଲାଙ୍କୁ ପଡ଼ିଆକୁ ଆଣିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ। ଆଗାମୀ ଦିନରେ ଉଭୟ ମହିଳା ଓ ପୁରୁଷ ବର୍ଗରେ ବିଶ୍ୱବିଦ୍ୟାଳୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ପାଇଁ ଯୋଜନା। ଓଡ଼ିଶା ସମେତ ଦେଶର ସବୁ ଜିଲ୍ଲାର ସ୍କୁଲଗୁଡ଼ିକୁ ବଣ୍ଟାଯିବ 10 ଲକ୍ଷ ଫୁଟବଲ। ଫୁଟବଲ ଖେଳରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ଆମେ ଓଡ଼ିଆକୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଆମ ଜିଲ୍ଲାର ଜଣେ ବୀର ବଳିଦାନୀ ଯିଏ ବାଳୁତ ଅବସ୍ଥାରେ ନିଜର ଜୀବନ ତ୍ୟାଗ କରିଥିଲେ ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କରିଲା ବେଳେ ଶହୀଦ ବାଜି ରାଉତ ତାଙ୍କ ନାଁରେ ଇଏ କପ୍କୁ ଆୟୋଜନ କରାଯାଇଛି। ଦୁଇଟି ଉଦ୍ଦେଶ୍ୟ, ବାଜି ରାଉତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା, ଦ୍ୱିତୀୟ ଆଜିର ପିଢ଼ି ଭିତରେ ଖେଳ ପ୍ରତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଖେଲୋ ଇଣ୍ଡିଆର, ଫିଟ୍ ଇଣ୍ଡିଆର, ଆଜିର ଯେତେବେଳେ ପିଲାମାନେ ଇଣ୍ଟରନେଟ୍ରେ ଟିଭିରେ ଅଟକି ଯାଉଛନ୍ତି ତାଙ୍କୁ ପଡ଼ିଆକୁ ଆଣିବା, ତାଙ୍କୁ ଖେଳରେ ସାମିଲ କରିବା, ଏଇଟା ହିଁ ମୂଳ ଉଦ୍ଦେଶ୍ୟ। ଆଜ ଫୁଟବଲକୁ ପ୍ରୋତ୍ସାହନ ମିଲ୍ ରହା ହେ ଅର୍ ମୁଝେ ଇଏ ବହୁତ ହି ଗୌରବ କି ବିଷୟ ହେ କି ଆଦରଣୀୟ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ଅର୍ ଉନକେ ମନ୍ତ୍ରାଳୟ ଜିସ୍ ତରହ ସେ ସହଯୋଗ କିଆ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ହମନେ ଆଜ 2.5 କରୋଡ ବଚ୍ଚେ ତକ ପହଞ୍ଚନେ କା ୟେ ନିର୍ଣ୍ଣୟ ଲିଆ। ଆପ ଜାନତେ ହେ କି 700 ଜିଲ୍ଲା ମେ ଇସ୍ କାର୍ଯ୍ୟକ୍ରମ କୋ ଲିଆ ଜାଏଗା ଅର୍ ଜିସ୍ମେ 2.5 କରୋଡ ବଚ୍ଚେ 2.5 କରୋଡ ବଚ୍ଚେ ସେ ଇସ୍ମେ ଲାଭବାନ ହୋଙ୍ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଖେଲୋ ଇଣ୍ଡିଆ ଅଭିଯାନ ଫିଟ୍ ଇଣ୍ଡିଆ ମାଧ୍ୟମରେ ଦେଶରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଦ୍ଘାଟନ ସମାରୋହରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେ, ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗ ଦେଇଥିଲେ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଓଡ଼ିଶା ଓ ମୁମ୍ବାଇର କେନର୍କେ। ପ୍ରଥମ ମ୍ୟାଚ୍ରେ ବିଜୟୀ ଟିମ୍ ମୁମ୍ବାଇ କେନର୍କେ ଏଫ୍ସି ଟିମ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ସେ କହିଥିଲେ ଓଡ଼ିଶା ଟିମ୍ର ଖେଳାଳିମାନେ ବହୁତ ଭଲ ଖେଳିଥିଲେ, ଶେଷ ପର୍ଯ୍ୟନ୍ତ ନିଜ ସଂଘର୍ଷ ଜାରି ରଖିଥିଲେ। ଖେଳରେ ବିଜୟ ହାରିବା ଏକ ପରମ୍ପରା, ଖେଳରେ ହାରିଲେ ଜିତିବା ପାଇଁ ନିଷ୍ଠା ରହିବ। ଏହି ସମୟରେ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ବାଜିରାଉ ଟୁର୍ଣ୍ଣାମେଣ୍ଟ ଯେହେତୁ ଢେଙ୍କାନାଳରେ ଓପନିଂ ହେଲା, ଆମକୁ ଭଲ ଲାଗୁଛି। ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଲା, ଆମକୁ ଭଲ ଲାଗୁଛି ଖେଳ ଦେଖିବା ପାଇଁ। ବହୁତ ଭଲ, ଦୁଇ ଟିମ୍ ଓଡ଼ିଶା ବି ଭଲ ପ୍ରଦର୍ଶନ କରିଥିଲା। ଗୋଲ ଅନ୍ସର୍ଟନ୍ ଗେମ୍, କ୍ରିକେଟ ଖେଳରେ ତ କିଛି କହି ହେବନି, ଗୋଟେ ଟିମ୍ ଜିତିବ ଗୋଟେ ଟିମ୍ ହାରିବ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଖେଳ, ଭଲ ମ୍ୟାଚ୍ଟି ହେଲା, ଦେଖିବାକୁ ବହୁତ ଭଲ ଲାଗିଲା ଆମକୁ। ମାନେ ଆକ୍ଚୁଆଲି ପ୍ରଥମଥର ଓଡ଼ିଶାରେ ଆମର ଢେଙ୍କାନାଳ ହେଇଛି ମ୍ୟାଚ୍ଟି, ତେଣୁ ବହୁତ ଖୁସି ଲାଗୁଛି। ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ବି ହେଇଥିଲା, ଲାଷ୍ଟ ମୋମେଣ୍ଟ ଆମେ ଟିକେ ରହିଗଲୁ, ଫିର୍ ବି ଚଳିବ। ମିନିମମ୍ 20,000+ ଲୋକ ଥିବେ ଆଜି, ମାନେ ଖେଳ ପାଇଁ ମିନିମମ୍ 3 ଦିନ ଲୋକ ବି ରେଡି ଥିଲେ ଦେଖିବା ପାଇଁ। ସ୍ୱାଧୀନତାର 75 ବର୍ଷ ଯାତ୍ରା ଅବସରରେ ଅମୃତ ମହୋତ୍ସବ ପାଳନ କରିବା ବେଳେ ଢେଙ୍କାନାଳର ଗୌରବ ତଥା ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ସ୍ମୃତିରେ ଏହି ଜାତୀୟ ସ୍ତରର ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ସମସ୍ତଙ୍କ ମନରେ ଖୁସିର ମାହୋଲ ଖେଳାଇ ଦେଇଛି। ଢେଙ୍କାନାଳରୁ ବିପ୍ଳବ ରାଉଳ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।